ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜମିଲାଣି ମଦ ମାଂସ ଓ ଟଙ୍କାର ଆସର। ଭୋଟରଙ୍କୁ ଦେବାକୁ ବୁହା ହେଉଥିବା ଟଙ୍କା ମଦ ଓ ମାଂସ ଉପରେ ନିର୍ବାଚନ କମିଶନଙ୍କ ନଜର। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ଜବତ ହେଲାଣି 118 କୋଟି ଟଙ୍କାର ସାମଗ୍ରୀ। ପ୍ରଶ୍ନ, ଜବତ ହୋଇଥିବା ଏହି 118 କୋଟି ଟଙ୍କା କାହାର? 24 ବର୍ଷ ସରକାରରେ ସ୍ଥାନୀୟ ଅଞ୍ଚଳରୁ ନିର୍ବାଚନ ଲଢ଼ୁଥିବା ଲୋକଙ୍କ ପାହାଡ଼ ଭଳି ଟଙ୍କା କଲେକ୍ଟରମାନେ ଯୋଜନା କରି ନେଉଛନ୍ତି କି? ମେ 13 ତାରିଖରେ ହେବାକୁ ଥିବା ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ବାଜିଛି ବିଗୁଲ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କରିଥିବା ସାମ୍ବାଦିକ ସମ୍ମିଳନୀରେ ଆଖି ତରାଟି ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରୁ ଜବତ ହେଲାଣି 118 କୋଟି ଟଙ୍କାର ସାମଗ୍ରୀ, ଯେଉଁଥିରେ ରହିଛି 2,07,00,000 ଟଙ୍କା ଜବତ। ମଦ 18,19,00,000, 43,69,00,000 ଗଞ୍ଜେଇ ବ୍ରାଉନ୍ ସୁଗର ଜବତ, ସୁନା 7.17 କୋଟି, 47.44 ଅନ୍ୟାନ୍ୟ ସାମଗ୍ରୀ, ମୋଟ 118 କୋଟି ଟଙ୍କାର ସାମଗ୍ରୀ ଜବତ ହୋଇଛି। କିଏ କେତେ ଟଙ୍କାର ସାମଗ୍ରୀ ଜବତ କରିଛି? 61.66 କୋଟି ପୋଲିସ ଜବତ କରିଛି, ଅବକାରୀ ବିଭାଗ 30 କୋଟି, ରାଜ୍ୟ GST 17 କୋଟି, ରାଜସ୍ୱ ଏବଂ ଗୁଇନ୍ଦା ବିଭାଗ 6.64 କୋଟି, ପରିବହନ ବିଭାଗ 1.19 କୋଟି, ଇନକମ୍ ଟ୍ୟାକ୍ସ ବିଭାଗ 73,00,000, ବନ ବିଭାଗ 95,00,000। ସେପରି ରାଜ୍ୟରେ ସି ଭିଜିଲ୍ ଆପ୍ରେ 3,873 ଅଭିଯୋଗ ଆସିଥିବା ବେଳେ ଗତକାଲି ସୁଦ୍ଧା 3,854 ସମାଧାନ ହୋଇଛି। ଭିଜିଲ୍ ଆପ୍ରେ 587 ଅଭିଯୋଗ ଆସିଥିଲା, 582 ସମାଧାନ ହୋଇଛି। ବିଶେଷ ଭାବେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁରରୁ ଅଧିକ ଅଭିଯୋଗ ଆସିଛି। ପୋଷ୍ଟର ଆଉ ବ୍ୟାନରକୁ ନେଇ 2,700 ଅଭିଯୋଗ ଆସିଛି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର୍ ହେଇଛି 2,07,00,000, ଲିକର୍ ସିଜର୍ ହେଇଛି ଯାହାର ଭାଲ୍ୟୁ ହେଉଛି 18.19 କ୍ରୋର୍, 18,19,00,000। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 କ୍ରୋର୍, ଏବଂ ପ୍ରେସିୟସ୍ ମେଟାଲ୍ ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ୍, ସେଇଟା ହେଉଛି 7.17 କ୍ରୋର୍, ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 କ୍ରୋର୍। ଏହି ପ୍ରକାର ଟୋଟାଲ୍ ହେଉଛି 118.65 କ୍ରୋର୍, 118 କୋଟି। ସେପଟେ ଏହି ସବୁ ଟଙ୍କା ଓ ସାମଗ୍ରୀର ବଡ଼ ପ୍ରମାଣ ଆସିଛି ରାୟଗଡ଼ରୁ। ଦେଖନ୍ତୁ, ରାୟଗଡ଼ାରେ ଲୋକେ ଜବତ କରି ପୋଲିସକୁ ଜିମା ଦେଇଥିବା ଏ ଗାଡ଼ିରେ ଥିବା ସାମଗ୍ରୀ, ଏଥିରେ ଭର୍ତ୍ତି ହୋଇଛି ମୋବାଇଲ ଟାବ୍ଲେଟ୍, ଯେଉଁଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ସହ 5T ଲୋଗୋ ମଧ୍ୟ ରହିଛି। ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଏଗୁଡ଼ିକୁ ବାଣ୍ଟିବା ଲାଗି ଅଣାଯାଇଥିବା ଅଭିଯୋଗ ହୋଇଛି। ଏନେଇ କଂଗ୍ରେସ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଟାବ୍ଲେଟ୍ ନେଇ ଯାଉଥିବା ଲୋକଙ୍କର ସଫେଇ ହେଲା, ଏଗୁଡ଼ିକୁ ସ୍କୁଲରେ ବାଣ୍ଟିବା ପାଇଁ ଅଣାଯାଇଥିଲା। ପ୍ରଶ୍ନ ଉଠୁଛି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଥିବା ବେଳେ ଏତେ ପରିମାଣର ଟାବ୍ଲେଟ୍ ନେବା ବେଆଇନ ନୁହେଁ କି? ନବୀନ ପଟ୍ଟନାୟକଙ୍କର ଫଟୋ ରଖି ଏହି ସଂସ୍ଥା, ଏହି ଗଭର୍ଣ୍ଣମେଣ୍ଟ ସଂସ୍ଥା ଭୋଟ୍ ଟେମ୍ପରିଂ ପାଇଁ ସେଇ ଟେବ୍ଲେଟ୍ ସବୁ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯାଉଛି, ଏବଂ ସେଇ ଶିକ୍ଷକମାନେ ସେଇ ଟେବ୍ଲେଟ୍ ନେଇ ବୁଥ୍କୁ ଯିବେ, ଏବଂ ବୁଥ୍ରେ କେମିତି ଟେମ୍ପରିଂ କରାଯିବ ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ। ସାର୍ ଶୁଣନ୍ତୁ, ଏଇଟା ସରକାରୀ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟର ସପ୍ଲାଇ ଅର୍ଡ଼ର ଅଛି। ଶୁଣନ୍ତୁ ସାର୍, ଏବେ କେନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା, ଲେକିନ୍ ଶୁଣନ୍ତୁ ସାର୍ ଆମକୁ ଅଲରେଡ଼ି ଆଗରୁ ଅର୍ଡ଼ରଟା ମିଳିଥିଲା। ସାର୍ ଶୁଣନ୍ତୁ, ସପ୍ଲାଏ କଲେ ସେଥିରେ ଆମ ଡକୁମେଣ୍ଟ ଯୋଗିତା ଡକୁମେଣ୍ଟ ଥିଲେ ସାର୍ ଇସ୍ୟୁ ହେଇଥାନ୍ତା। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା ଆସନ ସହ 28 ବିଧାନସଭା ଆସନର ନିର୍ବାଚନ ମେ 13 ହେବ। ତେବେ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଏହି 4 ସଂସଦୀୟ କ୍ଷେତ୍ରରେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି ଅଧିକ। ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 31,87,771 ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 30,96,243। ମୋଟ ଭୋଟରଙ୍କ ସଂଖ୍ୟା 62,84,649। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।